ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତର ପାନପଲ୍ଲୀ ଗାଁର ମୃତ ସୁରେନ୍ଦ୍ର ବେହେରାଙ୍କ ଝିଅ ସୁମିତ୍ରା ବେହେରା, ଯିଏ ବିବାହ ପରେ ନିଜର ଅଧିକାର ପାଇଁ ବହୁ ସଂଘର୍ଷ କରୁଥିଲେ, ତାଙ୍କ ସଂଘର୍ଷର ସଫଳତା ଆଜି ଆସିଛି। ଆପଣମାନେ ଆସନ୍ତୁ ଦେଖିବେ। ତମକୁ ଏକଥା କିଏ କହିଲା? ରିସେପ୍ସନ୍ ରାତିରେ ପୁଅ କହିଲା, କହିଲା ମୁଁ ଭଲ ପାଇଥିଲି ଆଉ ସେଠି ବାହାର ହେଇଥାନ୍ତା, ବାପା ବି ଏଠି ବାହାର କରିବେ ବୋଲେ ସେଠି ବାହାରିଲେନି ନା, ସେ ବଡ଼ ଭଉଣୀ ତାର ଅଛି ବି ବାହାର ହେଇନି, ସେଥିପାଇଁ ମୁଁ ସେଠି ବାହାରିଲିନି ଆଉ ଏଠି ବାପା ବାହାର କରିଦେଲେ। ମୁଁ ସମସ୍ୟା ଭିଡ଼ିଓ ତିଆରି କଲା ପରେ ଆମେ ସୁମିତ୍ରା ବେହେରା ଏବଂ ତାଙ୍କ ସାନ ଭାଇକୁ ନେଇ ଆଡ଼ଭୋକେଟ୍ ହରିହର ସାହୁଙ୍କ ନିକଟକୁ ଯାଇଥିଲୁ ଏବଂ ଏଫ୍ଆଇଆର୍ ଲେଖେଇ କୁଜଙ୍ଗ ପୋଲିସ ଷ୍ଟେସନରେ ଥିବା IAC ବିଶ୍ୱାନନ୍ଦ ସମଲଙ୍କୁ ଦେଇଥିଲୁ। ସୁମିତ୍ରା ବେହେରା ସ୍ୱାମୀ ଜଗବନ୍ଧୁ ବେହେରା, ସିଏ ତାର ବାପ ଘର ପାନପଲ୍ଲୀ, ଅନୁପମା ସହିତ ଆସି ମୋ ସହିତ ଡିସ୍କସନ୍ କଲେ, ତାର ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା, ଯେଉଁଟାକି ସେ ଯାହା ଡକ୍ୟୁମେଣ୍ଟ ମୋତେ ଦେଖେଇଲା, ତା'ର ଗୋଟେ 9/7/2016 ତା'ର ବାହାଘର ହୋଇଥିଲା। ମୁଁ ବାହାଘର ପରେ ସେ କିଛି ଫିଜିକାଲ ମେଣ୍ଟାଲ ଟର୍ଚର୍ ତା ଶାଶୁ ଇନ୍ଲ ଶାଶୁରୁ ପାଇକିରି ଆସି ବାପ ଘରେ ରହୁଥିଲା, ସେଥିପାଇଁ ପ୍ରଥମେ ସେ ଆସି ମୋ ପାଖରେ ପହଞ୍ଚିଲେ ଗୋଟେ ଏଫ୍ଆଇଆର୍ ଲେଖିବା ପାଇଁ ପ୍ରିପେୟାର କରି ଦିଆଗଲା। 7/7/2017 ଏଫ୍ଆଇଆର୍ ଦେଲେ ନେଇ କୁଜଙ୍ଗ IAC କୁଜଙ୍ଗ ପୋଲିସ ଷ୍ଟେସନ ଦେଲା ପରେ କୁଜଙ୍ଗ ପୋଲିସ ଷ୍ଟେସନ ସେ ଘଟଣାକୁ ବୁଝିବା ପାଇଁ ଟାଇମ୍ ନେଲେ। କୁଜଙ୍ଗର IAC ଗୋଟେ ଟ୍ରାଏ କଲେ ତାପରେ ଆମେ କେମିତି ସେଟଲ୍ କରିବା ପାଇଁ ମ୍ୟାଟରଟାକୁ, ସେ ସେଟଲମେଣ୍ଟ ଯେଉଁଟା ହେଲା ସେଇଟା ହେଲା 2/8/2017। ଆଉ ବୋଧ ସାଇଡ଼ ତାଙ୍କ କଥା କହିଲା ପରେ ଅଭିଭାବକ ଭଦ୍ରଲୋକମାନେ ଶୁଣିଲା ପରେ ଡିସାଇଡ଼ କଲେ, ଏବଂ ସେଥିରେ ତା'ର ପରମାନେଣ୍ଟ ଆଲିମନି ଥ୍ରୁ ଆଉଟ୍ ଲାଇଫ୍ ମେଣ୍ଟେନାନ୍ସ ସେ ଝିଅ ପାଇଁ ଗୋଟେ ଫିକ୍ସ ହେଲା ଗୋଟେ ଆମାଉଣ୍ଟ, ସେ ତାକୁ ନେଲେ। ଅଛି ଡରୁଆ ଲାଗିଥିଲା ନା, କିଛି ସମାଧାନ ହୋଇପାରିନଥିଲା। ଅନୁପମା ସାନ ଭାଇ ଅନୁପମା ଦିଦି ମହିଳା କମିଶନର ଅଛନ୍ତି, ତାକୁ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କ ହାତ ତୁରନ୍ତ। ଯଦି ଆପଣଙ୍କର ଦ୍ୱିତୀୟ ବିବାହ କରିବା ପାଇଁ ଘର ଲୋକ ଚାହାନ୍ତି, ଆପଣଙ୍କର ଅନୁମତି ଅଛି ତ? ଆଜ୍ଞା, ଘର ଲୋକ ଚାହୁଁଛନ୍ତି ଆଉ ଥରେ ବାହା, ଯେହେତୁ ପୁଅ ଯଦି ବାହା ହେଉଛି ଝିଅଟା କାହିଁକି ବାହା ହେବନି। ଏବଂ କୁଜଙ୍ଗ ପୋଲିସ ଷ୍ଟେସନର IAC ଭିତ୍ରାନନ୍ଦ ସାମଲ, ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟ ଏବଂ ଦୁଇ ପକ୍ଷର ସରପଞ୍ଚ ଏବଂ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ମଣ୍ଡଳୀଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଏବଂ ପୁରୁଷ ସମାଜକୁ ଚେତାବନୀ ଦେଉଛି ଯେ କୌଣସି ମହିଳା ପ୍ରତି ଯେଭଳି ଅତ୍ୟାଚାର ନ ହୁଏ, ଏବଂ ପ୍ରତ୍ୟେକ ମହିଳାମାନଙ୍କୁ ଆହ୍ୱାନ କରୁଛି ନିଜର ଅଧିକାର ପାଇଁ ଲଢ଼େଇ କରନ୍ତୁ ଏବଂ ଜିତନ୍ତୁ, ଯାହା ଆଜି ସୁମିତ୍ରା ବେହେରା କରି ଦେଖାଇ ଦେଇଛନ୍ତି। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।